ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଦଶମ ଶ୍ରେଣୀ ସାହିତ୍ୟର ପ୍ରବନ୍ଧ ନରେନରୁ ବିବେକାନନ୍ଦ ପ୍ରଥମ ଭାଗରେ 3ଟି ଅନୁଚ୍ଛେଦରେ ଆଲୋଚନା କରିଥିଲେ। ନରେନ କିପରି ବିବେକାନନ୍ଦରେ ପରିଣତ ହେଲେ, ସେ କିଭଳି ତାଙ୍କର ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଏବଂ ତାଙ୍କର ଆଧ୍ୟାତ୍ମିକ ମାର୍ଗର ଉନ୍ନତି ହୋଇଥିଲା, ସେ କିଭଳି ସମାଧିରେ ଲୀନ ହୋଇଯାଇଥିଲେ। ବର୍ତ୍ତମାନ ଆମେ ଚତୁର୍ଥ ଅନୁଚ୍ଛେଦ ଆଲୋଚନା କରିବା। ଚତୁର୍ଥ ଅନୁଚ୍ଛେଦରେ ରହିଛି ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଠାକୁର ହେଉଛନ୍ତି ତାଙ୍କର ଗୁରୁ ଶ୍ରୀରାମକୃଷ୍ଣ ପରମହଂସ। ଯେ କେଉଁ ଦ୍ୱନ୍ଦ୍ୱର କଥା, ତାଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ଉଠିଥିଲା? ଯେତେବେଳେ ଠାକୁର ତାଙ୍କୁ ଧିକ୍କାର କରିଥିଲେ ଯେ ସେ କହୁଛନ୍ତି ତାଙ୍କ ନିଜକୁ ମୁକ୍ତି କରିବେ, ବିବେକାନନ୍ଦ ଚାହୁଁଛନ୍ତି ସେ ନିଜକୁ ମୁକ୍ତି କରିବେ, ଆଧ୍ୟାତ୍ମିକ ଜଗତ ସହିତ ଜଡ଼ିତ ହେବେ, କିନ୍ତୁ ତାଙ୍କ ଗୁରୁ ଚାହୁଁଛନ୍ତି ସେ ଭାରତବର୍ଷରେ କିଛି ପରିବର୍ତ୍ତନ କରନ୍ତୁ। ଏଇଭଳିଆ କଥା ଯେଉଁ ଚାଲିଥିଲା, ତାଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ ଏଇ କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ତାଙ୍କ ମନରେ ଯେଉଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିଲା, ସେ କିଭଳି ସେଟା ସମାଧାନ କରିଥିବ। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତିରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ଗୋଟିଏ ପଟରେ ରହିଛି ଧ୍ୟାନ, ଧାରଣା, ଯୋଗ, ସମାଧି। ଏ ଯେଉଁ ଧ୍ୟାନ, ଧାରଣା, ଯୋଗ ଆଉ ସମାଧି କଥା କହୁଛନ୍ତି, ଏଗୁଡ଼ା ହେଉଛି ଅଷ୍ଟାଙ୍ଗ ଯୋଗ ସାଧନର କଥା। ଅଷ୍ଟାଙ୍ଗ ଯୋଗ ସାଧନରେ ରହିଛି ଧ୍ୟାନ, ଧାରଣା, ଯୋଗ, ସମାଧି। ତେଣୁ ବିବେକାନନ୍ଦ କହୁଛନ୍ତି ଯେ ମୁଁ ଅଷ୍ଟାଙ୍ଗ ଯୋଗ ସାଧନ କରିବି ନା ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଇହଲୋକ ଅର୍ଥ ଏହି ସଂସାର ପ୍ରତି ମୁଁ ବିମୁଖ ହୋଇ ସନ୍ନ୍ୟାସୀର ଆଦର୍ଶ ଗ୍ରହଣ କରିବି। ଅନ୍ୟପଟରେ ରହୁଛି ତେଜହୀନ ଅର୍ଥାତ୍ ତେଜର ଅଭାବ, ଉଦ୍ୟମହୀନ, ଉଦ୍ୟମର ଅଭାବ, ପ୍ରାଣହୀନ, ଯେଉଁଥିରେ ପ୍ରାଣଶକ୍ତି ନାହିଁ, ଉତ୍ଥାନ ଶକ୍ତି ରହିତ, ଉନ୍ନତି କରିବାର ଅଭିଳାଷ ନାହିଁ, ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ, ଭାରତର ସମୃଦ୍ଧି ବା ଉନ୍ନତି ପାଇଁ ସଂଗ୍ରାମ। ମୁଁ ଭାରତର ସମୃଦ୍ଧି ପାଇଁ ସଂଗ୍ରାମ କରିବି ନା ଅଷ୍ଟାଙ୍ଗ ଯୋଗ ସାଧନ କରିବି? ଯେ ସେ କ'ଣ କରିବେ ସେଥିରେ ସେ ଚିନ୍ତାଗ୍ରସ୍ତ ହୋଇଯାଉଛନ୍ତି। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। এই ଭାରତବର୍ଷ ହେଉଛି ବହୁତ ବିଶାଳ, ଏଥିରେ ଅନେକ ଭୋକିଲା ଲୋକ ରହିଛନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ମୋଚନାର୍ଥେ, ସେମାନଙ୍କୁ ମୁକ୍ତି ଦେବା ପାଇଁ ସେବାବ୍ରତ ଆଚରଣ କରିବି। ଯେ ମୁଁ ବର୍ତ୍ତମାନ କ'ଣ କରିବି? ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି। ଶ୍ରୀରାମକୃଷ୍ଣଙ୍କ ମୃତ୍ୟୁ ପରେ ଦୁଇ ପଟର କଥା, ଗୋଟିଏ ହେଉଛି ଅଷ୍ଟାଙ୍ଗ ଯୋଗ ସାଧନ କଥା, ଆଉ ଗୋଟିଏ ହେଉଛି ଭାରତବର୍ଷର ସେବା କଥା। ଏହି ଆକର୍ଷଣରେ ସାମୟିକ ଭାବେ ହୁଏତ କିଛି ସମୟ ପାଇଁ ବିବେକାନନ୍ଦ ବିଚଳିତ ହୋଇପଡ଼ିଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ସେ କେଉଁ ପଟରେ ରହି ଭାରତବାସୀଙ୍କ ସେବା କରି ଈଶ୍ୱର ଉପଲବ୍ଧି କରିବେ ନା ସମାଧି ଅବସ୍ଥାରେ ରହି ଈଶ୍ୱର ଉପଲବ୍ଧି କରିବେ? ସେଦିନ ଠାକୁର ଅର୍ଥାତ୍ ତାଙ୍କ ଗୁରୁ ଶ୍ରୀରାମକୃଷ୍ଣଙ୍କର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ସେଦିନ ସେ ସ୍ଥିର କରିଥିଲେ କେଉଁ ପଟରେ ରହିକି ସେ ଈଶ୍ୱରଙ୍କୁ ଅନୁଭବ କରିବେ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଭାରତୀୟ ଦର୍ଶନ ଶାସ୍ତ୍ର କହୁଛି ମନୁଷ୍ୟର ସେବା ହେଉଛି ଈଶ୍ୱର ସେବା। ଏପରି ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ସମସ୍ତେ ମୁହଁରେ କହିଥାନ୍ତି ମନୁଷ୍ୟ ସେବା ହିଁ ଈଶ୍ୱର ସେବା, କିନ୍ତୁ ତାଙ୍କୁ କାମରେ କରିକି କେତେଜଣ ଦେଖାଇଥାନ୍ତି? ଜନତା ଜନାର୍ଦ୍ଦନ ଅର୍ଥାତ୍ ମନୁଷ୍ୟ ରୂପକ ଭଗବାନ, ଏହି ମନୁଷ୍ୟ ଦେହରେ ହିଁ ଭଗବାନ ଅଛନ୍ତି। ତେଣୁ ଏହି ମନୁଷ୍ୟର ସେବା କଲେ ହିଁ ଭଗବାନଙ୍କ ସେବାକୁ ବୁଝାଇଥାଏ, ତାହା କିନ୍ତୁ କାର୍ଯ୍ୟରେ କରିକି ଦେଖେଇବା କଥା। ଏ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। ସମସ୍ତେ ଚିନ୍ତା କରିଥାନ୍ତି ମନୁଷ୍ୟର ସେବା ହେଉଛି ଈଶ୍ୱର ସେବା।
ଏ ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, କିନ୍ତୁ ବିବେକାନନ୍ଦଙ୍କର ଚିନ୍ତା ଭିନ୍ନ ଥିଲା। ସେ ନିଷ୍ଠାର ସହିତ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ଅର୍ଥାତ୍ ମନୁଷ୍ୟକୁ ଭଗବାନ ରୂପେ ସେ ପୂଜା କରିବାକୁ ଆଗେଇ ଆସିଥିଲେ। ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଏହା କିନ୍ତୁ ଭୂଖଣ୍ଡଳରେ ବିରଳ ଦେଖାଯାଏ, ଅର୍ଥାତ୍ ପ୍ରାୟ ଦେଖାଯାଏନି। ଲୋକମାନଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ ଏହି ଆଦର୍ଶ, ଏହି ଚିନ୍ତା ଦେଖାଯାଇ ନଥାଏ, ଜନତା ଜନାର୍ଦ୍ଦନ ବୋଲି। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ନ ଯାଇଛି। ଜନତା ଜନାର୍ଦ୍ଦନ ମନୁଷ୍ୟ ରୂପକ ଭଗବାନ ଆଜି ରାଜନୈତିକ ଛଳନାରେ ଶିକାର ହୋଇପଡ଼ିଛି, ଯାହାଫଳରେ ଜନତା ଜନାର୍ଦ୍ଦନ ଉପରେ କେତେ ମଇଳା ଜମି ଯାଇଛି। ଅର୍ଥାତ୍ ଜନତା ଜନାର୍ଦ୍ଦନ ଏ ଯେଉଁ ଆଦର୍ଶ ଚିନ୍ତାଧାରା ରହିଛି, ଲୋକମାନଙ୍କ ମନରେ ତାହା ଦୂରେଇ ଯାଇଛି। ନିଷ୍ଠାର ସହିତ ସେମାନେ ଜନତାକୁ ଜନାର୍ଦ୍ଦନ ବା ମନୁଷ୍ୟ ରୂପକ ଭଗବାନ କଥା ଚିନ୍ତା କରୁନାହାନ୍ତି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଜନତା ଜନାର୍ଦ୍ଦନ ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ କଥା, ସାଧାରଣ କଥା। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ସ୍ଥାପିବା ଉଚିତ ହେବ ନାହିଁ। ଶବ୍ଦ ଯାହା ବି ହେଉନା କାହିଁକି, ଜନତା ଜନାର୍ଦ୍ଦନ ଏ ଶବ୍ଦ ରାଜନୈତିକ ଛଳନାରେ ଶିକାର ହୋଇଥାଉ କି ଆ ଉପରେ ମଇଳା ଜମିଥାଉ କି ଜନତା ଜନାର୍ଦ୍ଦନ ଆଦର୍ଶ ଚିନ୍ତାଧାରା ମଣିଷଙ୍କ ମନ ମଧ୍ୟରୁ ଦୂରେଇ ଯାଇଥାଉ, ତଥାପି ଜନତା ଜନାର୍ଦ୍ଦନ ମଣିଷ ରୂପକ ଭଗବାନ, ଏହା ହେଉଛି ଗୋଟିଏ ଆଧ୍ୟାତ୍ମିକ ଶବ୍ଦ। ମଣିଷର ସେବା କଲେ ସେଟା ଈଶ୍ୱରଙ୍କ ସେବା ହୋଇଥାଏ। ତେଣୁ ପ୍ରତ୍ୟେକ ଶବ୍ଦକୁ ଠିକ୍ ଶବ୍ଦ ପାଖରେ ରଖିବା ଉଚିତ। ତୃତୀୟ ଅନୁଚ୍ଛେଦରେ ରାମକୃଷ୍ଣଙ୍କ ଧିକ୍କାର ଫଳରେ ସ୍ୱାମୀ ବିବେକାନନ୍ଦଙ୍କର ମନରେ ଯେଉଁ ସଚ୍ଚିନ୍ତା ଜାଗି ଉଠିଛି, ସେ ସ୍ଥିର କରିନେଇଛନ୍ତି ଜନତା ଜନାର୍ଦ୍ଦନର କଥା, ଅର୍ଥାତ୍ ମଣିଷମାନଙ୍କର ସେ ସେବା କରିବେ। ଭାରତବର୍ଷରେ ଦୁଃଖ ଦୁର୍ଦ୍ଦଶା ଦୁର୍ଦ୍ଦିନରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ସେବା କରିବେ। ଏହା ଚତୁର୍ଥ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି। ବିବେକାନନ୍ଦଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ରହିଛି, ସେହି ଆଧ୍ୟାତ୍ମିକ ଶକ୍ତି ବଳରେ ସେ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି ଏବଂ ଆଗେଇ ଆସିଛନ୍ତି ପ୍ରତ୍ୟେକ ଜନତାଙ୍କର ସେବା କରିବାକୁ। ବର୍ତ୍ତମାନ ଆମେ ପଞ୍ଚମ ଅନୁଚ୍ଛେଦ ଆଲୋଚନା କରିବା। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଶ୍ରୀରାମଙ୍କର ଯେଉଁ ତରୁଣ ଶିଷ୍ୟ, ଯୁବକ ଶିଷ୍ୟମାନେ ଥିଲେ, ସେମାନଙ୍କର ସ୍ୱାମୀ ବିବେକାନନ୍ଦଙ୍କ ପରି ଏତେ ଉନ୍ନତି ହୋଇନଥିଲା ଆଧ୍ୟାତ୍ମିକ ଜଗତରେ। ତେଣୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ନରେନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ଆଣିବାକୁ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ଦେଲେ। ଜଗତରେ କଲ୍ୟାଣ ସାଧନ ଯେପରି ହେବ, ଭାରତର ଯେପରି ଉନ୍ନତି ହେବ, ଏହି କଥା ବୁଝେଇ ଦେଇ ଶ୍ରୀରାମକୃଷ୍ଣ ଏହି ଇହଧାମରୁ ବିଦାୟ ନେଲେ। କିନ୍ତୁ ନିସ୍ୱ ଅର୍ଥାତ୍ ନିଜର କିଛି ନଥିବା, ନିସ୍ୱ ଅନଭିଜ୍ଞ, ଯାହା ପାଖରେ ଏତେ ଅଭିଜ୍ଞତା ବି ନାହିଁ, ଏହି ନିସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? ଏହି ନିସ୍ୱ ଅନଭିଜ୍ଞ ଯୁବକ ନରେନ ଇଏ କ'ଣ କରିବେ? ତାଙ୍କ ପାଖରେ କ'ଣ ସମ୍ଭବ? କହିବା ବାହୁଲ୍ୟ, କହିବା ଅତିରଞ୍ଜିତ ଯେ ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ସମାଜରେ ଏମାନଙ୍କୁ ଶ୍ରୀରାମକୃଷ୍ଣଙ୍କର ଏହି ତରୁଣ ଯୁବକମାନଙ୍କୁ କେହି ସନ୍ନ୍ୟାସୀ ଭାବରେ ପରିଚୟ ପାଇନଥିଲେ, ଯେ ସେମାନେ ସନ୍ନ୍ୟାସୀ ବୋଲି ଜାଣିନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ବି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ଶ୍ରୀରାମକୃଷ୍ଣ ମୃତ୍ୟୁ ପୂର୍ବରୁ ନରେନଙ୍କ ହାତରେ ଅନ୍ୟ ଶିଷ୍ୟମାନଙ୍କ ଦାୟିତ୍ୱ ସମର୍ପି ଦେଇ ଯାଇଥିଲେ। ନିସ୍ୱ ଅନଭିଜ୍ଞ ନରେନଙ୍କ ପକ୍ଷେ ଏହି ଦାୟିତ୍ୱ ବଡ଼ କଷ୍ଟସାଧ୍ୟ ଥିଲା। ସେମାନଙ୍କୁ ରାମକୃଷ୍ଣଙ୍କ ଶିଷ୍ୟ ବୋଲି କେହି ଜାଣିନଥିଲେ। ତେଣୁ ମୁଠାଏ ଭିକ ପାଇବାର ଆଶା ମଧ୍ୟ ତାଙ୍କର ନଥିଲା। ଯେ ଶ୍ରୀରାମକୃଷ୍ଣଙ୍କର ଯେଉଁ ତରୁଣ ଶିଷ୍ୟମାନେ ଥିଲେ, ସେମାନଙ୍କର ଯେଉଁ ଗୋଟିଏ ସନ୍ନ୍ୟାସୀ ପରିଚୟ ଅଛି, ଏକଥା ବି ଜଗତରେ କେହି ଜାଣିନଥିଲେ। ତେଣୁ ମୁଠାଏ ଭିକ ପାଇବାର ବାଟ ମଧ୍ୟ ଜଣା ନଥିଲା। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ।
ଠାକୁରଙ୍କର ପବିତ୍ର ଦେହାବଶେଷ। ପବିତ୍ର ଦେହାବଶେଷ ଅର୍ଥ ଦେହର ଶେଷ ଅଂଶ। ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଅର୍ଥ ଅବ୍ୟବହୃତ, କେହି ବ୍ୟବହାର କରୁନଥିବା ଭୂତକୋଠି ଅର୍ଥ ମଣିଷ ରହୁନଥିବା ଘର, ଯେଉଁଠି କେହି ମଣିଷ ରୁହନ୍ତିନି, ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। ସେଇ ପରିତ୍ୟକ୍ତ ଭୂତକୋଠି କିନ୍ତୁ ପବିତ୍ର ସ୍ଥାନ ହେଇଥିଲା। କିଭଳି ନା ନରେନ ଯେତେବେଳେ ତାଙ୍କର ଗୁରୁଙ୍କ ଶିଷ୍ୟମାନଙ୍କୁ ଧରି ଆସି ସେଠି ରହିଲେ। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ଯେଉଁ ନୂଆ ନୂଆ ସନ୍ନ୍ୟାସୀଗଣ, এই ତରୁଣ ଯୁବକମାନେ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ତାହା ବର୍ଣ୍ଣନାତୀତ, ଅର୍ଥାତ୍ ବର୍ଣ୍ଣନା କରିବା ବହୁତ ଦୁଃଖଦାୟକ। କହିବା ବାହୁଲ୍ୟ। ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଥିଲେ ଓ ସଚ୍ଛଳ ପରିବାରର ପିଲା ଥିଲେ। ଦି ଓଳି ଦି ମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। କାକୁଡ଼ି ପତ୍ରକୁ ସିଝେଇକି ଲୁଣ ଲଗେଇକି ଭାତ ଖାଇକି ରହିଛନ୍ତି ଏଇ ସଚ୍ଛଳ ଘରର ପିଲାମାନେ। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ବି ପାଇନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଶ୍ରୀରାମକୃଷ୍ଣ ପରମହଂସଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ପ୍ରେମ ଥିଲା, ସେଇ ଆଦର୍ଶ ଓ ପ୍ରେମରେ ଏମାନେ ଅନୁପ୍ରାଣିତ ହୋଇ ଏକାଠି ରହିଥିଲେ। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ସେମାନଙ୍କର ମନୋବଳ ଦୃଢ଼ ଥିଲା। ଦୁଃଖ କଷ୍ଟରେ ଥିଲେ ମଧ୍ୟ ସେମାନେ ଗୁରୁଙ୍କର ଆଦର୍ଶକୁ ଭୁଲି ଯାଇନଥିଲେ। ଏହିପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିଲା। ବାବୁରାମ, ଯିଏକି ହେଉଛନ୍ତି ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ପାଖରେ ଥିବା ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ। କିଛି ଦିନ ଆନନ୍ଦରେ ସେଠି କଟିଗଲା। ଶୀତ ରାତିରେ ଧୂନି ଲଗାଇ, ନିଆଁ ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଧର୍ମ ଆଲୋଚନା କରନ୍ତି, ପରସ୍ପର ମଧ୍ୟରେ ଧର୍ମ କଥା କହିଥାନ୍ତି। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ନରେନଙ୍କର ଯେଉଁ ଯୀଶୁଙ୍କ କଥା ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ଅର୍ଥାତ୍ ଅନୁପ୍ରାଣିତ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ସେଇଠି ସେମାନେ ସଂକଳ୍ପ କରିଥିଲେ, ପ୍ରତିଜ୍ଞା କରିଥିଲେ, ସମସ୍ତେ ସନ୍ନ୍ୟାସୀ ହୋଇଯିବେ ଏବଂ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସ୍ଥିର କରିନେଇଥିଲେ। ପରେ ଜଣାପଡ଼ିଲା ସେଇ ରାତିଟି ଥିଲା ଖ୍ରୀଷ୍ଟମାସ ଇଭର ରାତି। ଯେହେତୁ ସେଇ ରାତି ଥିଲା ଖ୍ରୀଷ୍ଟମାସ ଇଭର ରାତି, ତେଣୁ ନରେନ ସେଇ ରାତିରେ ହିଁ ଯୀଶୁଖ୍ରୀଷ୍ଟଙ୍କ ଅପୂର୍ବ ପ୍ରେମ ଓ ତ୍ୟାଗର କାହାଣୀ ତାଙ୍କର ଶିଷ୍ୟମାନଙ୍କୁ ଶୁଣାଇଥିଲେ, ଅର୍ଥାତ୍ ତାଙ୍କ ଗୁରୁଙ୍କର ଶିଷ୍ୟମାନଙ୍କୁ ଶୁଣାଇଥିଲେ, ସେଇ ତରୁଣ ଶିଷ୍ୟମାନଙ୍କୁ। ବର୍ତ୍ତମାନ ପଞ୍ଚମ ଅନୁଚ୍ଛେଦ ସରିଯାଇଛି। ପଞ୍ଚମ ଅନୁଚ୍ଛେଦରେ ଶ୍ରୀରାମକୃଷ୍ଣଙ୍କର ଯେଉଁ ତରୁଣ ଶିଷ୍ୟମାନେ କିଭଳି ଉଚ୍ଚଶିକ୍ଷିତ ହୋଇ ମଧ୍ୟ, ସଚ୍ଛଳ ଘରର ପିଲା ହୋଇ ମଧ୍ୟ ଦୁଃଖ କଷ୍ଟରେ ଜୀବନ କାଟୁଥିଲେ ଏବଂ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ତାହା ବର୍ଣ୍ଣନା କରାଯାଇଛି। ସେହି ଶିଷ୍ୟମାନଙ୍କୁ ନରେନ ଦିଗ୍ଦର୍ଶନ ଦେଇକି ଆଗକୁ ଆଗେଇ ନେଇଥିଲେ। ଷଷ୍ଠ ଅନୁଚ୍ଛେଦ ଆମେ ଆଲୋଚନା କରିବା। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି, ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ସେମାନେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ବା ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ବାବୁରାମ, ସ୍ୱାମୀ ଜଗାନନ୍ଦ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକନାଥ, ସ୍ୱାମୀ ତୁରୀୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର ଓ ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ।
ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନେ ପରେ ଯଥାବଧି ଅର୍ଥ ନିୟମ ଅନୁସାରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସେତିକି ସତେକି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। ସମସ୍ତେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। କଥା ହେଉଛି ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ ବରାହନଗରରେ ଏକାଠି ରହିବାକୁ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି। ଥରେ ଯଦି ବରାହନଗରକୁ ଛାଡ଼ି ଚାଲିଯିବେ ତାହେଲେ ଆଉ ବୋଧେ କେହି ଏକାଠି ହୋଇ ନପାରନ୍ତି। ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ। ଜଣେ ଗୁରୁଙ୍କର ଶିଷ୍ୟ। ଏ କଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିନ୍ତ। ଯେଉଁମାନେ ବି ବାବାଜୀ ହୋଇକି ବୁଲୁଛନ୍ତି ସେମାନେ ଦିନେ ମଠକୁ ଫେରିବା ନିଶ୍ଚିନ୍ତ। ଦିନେ ନା ଦିନେ ମଠକୁ ଫେରିବେ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ଜଣ ଜଣ ହୋଇକି ସେମାନେ ତୀର୍ଥଯାତ୍ରା କରିବାକୁ ଆଗେଇ ଗଲେ। ଅନ୍ତରରେ ପରିବାରଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କ୍ରମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ପରିବାରଜକ ଅର୍ଥ ଭ୍ରମଣକାରୀ ଜୀବନର ଯେଉଁ ଦୁର୍ବାର ଆକର୍ଷଣ, ଯେଉଁ ପ୍ରବଳ ଇଚ୍ଛା ରହିଥିଲା, সেই ଇଚ୍ଛାକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। 2 ବର୍ଷ ଧରିକି ମଠର ସଂଗଠନ କାମରେ ସେ ଆଗେଇ ଚାଲିଲେ। ଅବଶ୍ୟ ସାଙ୍ଗରେ ଥାନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନଥାନ୍ତି। ସବୁବେଳେ ସେ ମଠରେ ରହୁଥିଲେ। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ଯେଉଁ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଥିଲେ ସେମାନେ ଦିନେ ନା ଦିନେ ନିଶ୍ଚିନ୍ତ ଏଇ ମଠକୁ ଫେରିବେ। ସେଥିପାଇଁ ସ୍ୱାମୀ ରାମକୃଷ୍ଣାନନ୍ଦ ସେଇ ମଠକୁ ଜଗିଥାନ୍ତି। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ସେ ଯେ କେବଳ ତୀର୍ଥ କରିବେ, ଭାରତବର୍ଷ ବୁଲିବେ ତାହା ନୁହେଁ। ଭାରତରେ ଯେଉଁ ଦରିଦ୍ର ଜନତା ରହିଛନ୍ତି ସେମାନଙ୍କ ଭାବେ ସେ ଜଡ଼ିତ ହେବେ, ସେମାନଙ୍କର ସେବା କରିବେ। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ଅପ୍ରତ୍ୟାଶିତ ଅର୍ଥ ଆଶା କରାଯାଉନଥିବା। ସେ ଆଶା କରିନଥିଲେ ତାଙ୍କ ପାଖରେ ଗୋଟିଏ ଶିଷ୍ୟ ମିଳିବେ। ସେ ହେଉଛନ୍ତି ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ସେ ହେଲେ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ସେ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ସ୍ୱାମୀ ସଦାନନ୍ଦ କିଏ? ସିଏ ହେଉଛନ୍ତି ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇଥିଲେ। ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇବା ପାଇଁ ସେ ଦିନ ଦିନ ଧରି ଭୋକ ଉପାସରେ ରହିଯାଉଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାରରେ ପଡ଼ିଲେ ଓ ବରାହନଗରକୁ ଫେରି ଆସିଲେ। ଅନେକ ଦିନ ନ ଖାଇବା ପରେ ସେ ରୋଗରେ ପଡ଼ିଯାଇଥିଲେ। ପୁଣି ବରାହନଗରକୁ ଫେରି ଆସିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ଏଥର ଆହ୍ଲାବାଦ ଓ ଗାଜିପୁର ଦେଇ ହରଦ୍ୱାର ଗଲେ। ଗାଜିପୁରରେ ସିଦ୍ଧିଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହୋଇଥିଲା। କିନ୍ତୁ ସେ ଯେତେ ଥର ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି, ତାଙ୍କୁ ମନା କରିଛି। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରି ଆସିଲେ। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ତ ବାହାରିବା ପଥ ନ ପାଇ ସର୍ବଦା ବିବେକାନନ୍ଦକୁ ଅସ୍ଥିର କଲା। 2 ଥର ଭ୍ରମଣ ଅଭିଜ୍ଞତାରେ ସମାଜରେ ଯେତିକି ଆବର୍ଜନା କୁଢ଼ ହୋଇ ଜମିଥିବାର ଦେଖିଥିଲେ
ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇ ଦେଲା ନାହିଁ। ସମାଜରେ ଯେଉଁ ରହିଛି କୁଢ଼ କୁଢ଼ ଆବର୍ଜନା, ଯେଉଁ ଲୋକମାନେ ଦୁର୍ଦିନରେ ପଡ଼ି ରହୁଛନ୍ତି, ଦୁଃଖରେ ସଢ଼ି ଯାଉଛନ୍ତି, ତାହାକୁ ଦୂର କରିବା ପାଇଁ ତାଙ୍କ ମନରେ ଯେଉଁ ଚିନ୍ତା ରହିଥିଲା, ସେ ସବୁକୁ ଦୂର ନ କରିବା ପର୍ଯ୍ୟନ୍ତ ସେ ଶାନ୍ତିରେ ରହିପାରୁନଥିଲେ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ପୁଣି ଥରେ ସେ ମଠ ଛାଡ଼ିଲେ। ଶୂନ୍ୟ ହସ୍ତରେ ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରି ଗଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ସବୁ ମଣିଷଙ୍କ ସହିତ ମିଶିଲେ। ତାଙ୍କର ଅନ୍ତର୍ବୋଧ ବାରି ହୋଇପାରିଥିଲା। ତାଙ୍କର ଯେଉଁ ହୃଦୟବୋଧ ରହିଥିଲା ବାରି ହୋଇପଡ଼ୁଥିଲା। ଜଣା ହୋଇପଡ଼ୁଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ। ତାଙ୍କର କର୍ମପନ୍ଥା ସ୍ଥିର କରିବା ପାଇଁ ସେ ଦେଶ ସାରା ବୁଲିବେ ଏବଂ ସମସ୍ତଙ୍କ ସହିତ ମିଶିବେ। ତାପରେ ଦେଶକୁ ସେ ଜାଣିବେ, ଦେଶର ଜନତାଙ୍କ ବିଷୟରେ ଜାଣିବେ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ପ୍ରତି କୋଣ ଅନୁକୋଣରେ ସେ ବୁଲିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ି ଯାଉଥିଲା। ଏହି ଅନାମଧେୟ ଅର୍ଥ ଯାହାର କୌଣସି ପରିଚିତି ନାହିଁ। ଏହି ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ, ଧନ୍ୟ ମଣୁଥିଲେ। ରାଜା ମହାରାଜାମାନେ ବିବେକାନନ୍ଦକୁ ଅତିଥି ଭାବେ ପାଇକି ନିଜକୁ ଧନ୍ୟ ମନେ କରୁଥିଲେ। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ପ୍ରତ୍ୟେକ ମଣିଷକୁ ସେ ଭଲ ପାଇ ବସିଲେ। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ସେ ବିଚଳିତ ହୋଇପଡ଼ିଲେ। ଭୋକିଲା ଲୋକଙ୍କର ଦୁଃଖ ଦେଖିପାରିଲେ ନାହିଁ। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଯାଇଛନ୍ତି। ଲକ୍ଷ୍ୟ କଲେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ସେ ଲୋକମାନେ ହୁଏତ ନିଜେ ଖାଇବାକୁ ପାଉନଥାନ୍ତି, କିନ୍ତୁ ସ୍ୱାମୀଜୀଙ୍କର ଖାଇବା ପ୍ରତି ଧ୍ୟାନ ଦେଉଥାନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର ହୋଇ ଉଠିଲା। ତାଙ୍କ ଦୁଃଖରେ ସେ ଦୁଃଖିତ ହୋଇପଡ଼ିଲେ। ଦୁଃଖରେ କ୍ରୋଧରେ ସରଳ ଲୋକଗୁଡ଼ିକ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ତାଙ୍କୁ ବହୁତ ଦୁଃଖ ଲାଗିଲା ଯେ ଏହି ଦୁଃଖୀ ଅଭାବୀ ଲୋକମାନଙ୍କ ପାଇଁ ସେ କିଛି କରିପାରିନଥିବାରୁ। ଉଦ୍ଦେଶ୍ୟ ବାଘର ଆହାର ହେବା। ବାଘ ସହିତ ସତକୁ ସତ ଭେଟ ହୋଇଥିଲା। ବାଘ ତାଙ୍କୁ ଦେଖିସାରି ତା ବାଟରେ ଚାଲିଗଲା। ସେ ଯେତେବେଳେ ଜଙ୍ଗଲକୁ ଚାଲିଗଲେ, ସତକୁ ସତ ବାଘ ସହିତ ତାଙ୍କର ଭେଟ ହେଲା। ହଠାତ୍ ବାଘ ତାଙ୍କୁ ବି ଦେଖିପାରିଲେନି। ବାଘ ତା ନିଜ ବାଟରେ ଚାଲିଗଲା। ଆଜି ଆମେ ଏତିକି ଆଲୋଚନା କରିବା। ଏଠି ଆମର ଷଷ୍ଠ ଅନୁଚ୍ଛେଦ ସରିଯାଇଛି। ପରବର୍ତ୍ତୀ ଅନୁଚ୍ଛେଦ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।